ତୁମ ପରେ ପ୍ରବନ୍ଧରୁ କବିତା କପେ ଗରମ ଚା। କପେ ଗରମ ଚା। ଏ ଶୁଣ ତମେ ନା କପେ ଗରମ ଚା ପରି। ତୁମର ହସ ଚାର ସେଇ ପ୍ରଥମ ସ୍ପର୍ଶ ଆଉ ରାଗ ବିନା ଚିନି ପରି। ଏ ଶୁଣ ତୁମେ ନା କପେ ଗରମ ଚା ପରି। ସେ ଚା ତାର ରଙ୍ଗ ଆଉ ତାର ବାସ୍ନାରେ ତୁମ ପରି। ସେ ମୋତେ ବେହାଲ ତ କରିପାରେ, କିନ୍ତୁ ତାର ନିଶା ହାଏ, ତା ନିଶା ତୁମର ଓଠର ତାତି ପରି। ତାର ପ୍ରତିଟି ସ୍ପର୍ଶରେ ମୁଁ ବଖାଣେ ତୁମକୁ, ଆଉ ତୁମେ ଲାଜରେ ସରିଯାଅ ଖାଲି କପ୍ ପରି। ମୁଁ ତ ଏମିତିରେ ମରିଯାଏ ସେଇ ଲାଜରେ ତୁମରି। ଏ ଶୁଣ ତୁମେ ନା କପେ ଗରମ ଚା ପରି।